ବିଭିନ୍ନତା ଭିତରେ ଏକତା ଭାରତୀୟ ଅସ୍ମିତାର ପରିଚୟ ଠିକ୍ ସେହିଭଳି ଏକାଠି ହେବା ମଧ୍ୟ ଗଣତନ୍ତ୍ରର ମୂଳମନ୍ତ୍ର ପଞ୍ଚସଖା ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ ସତ୍ୟବାଦୀ ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକଥା କହିଛନ୍ତି ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଭାରତରେ ଆତଙ୍କବାଦୀ ଆକ୍ରମଣ ପରେ ସମଗ୍ର ଦେଶରେ ଦେଖାଦେଇଥିବା ଦେଶପ୍ରୀତିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଏକାଠି ହୋଇ ଯଦି କିଛି ନିଷ୍ପତ୍ତି ନିଆଯାଏ ତାକୁ କେହି ଅଟକାଇ ପାରିବେ ନାହିଁ ରାଜ୍ୟରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ସମସ୍ତେ ଏକ ହୋଇ ସଂକଳ୍ପ ନେବା ପାଇଁ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ସତ୍ୟବାଦୀ ମହୋତ୍ସବର ପ୍ରାରମ୍ଭରେ ପ୍ରଥମେ ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ସତ୍ୟବାଦୀ ମହୋତ୍ସବକୁ ମୁଁ ଅତୀତରେ ଆସିଛି ଏହା ବର୍ତ୍ତମାନ ପଞ୍ଚମ ବର୍ଷରେ ପଦାର୍ପଣ କରିଛି ଏ ବର୍ଷ ସତ୍ୟବାଦୀ ମହୋତ୍ସବ କାଶ୍ମୀରର ଯୋଉ ବର୍ବରୋଚିତ ଆକ୍ରମଣ ଯୋଗୁଁ ଆମ ସମସ୍ତଙ୍କ ମନରେ ଗଭୀର ଦୁଃଖ ଆଣିଛି ଏବଂ ଏ ଉତ୍ସବକୁ ଏକ ଭିନ୍ନ ଢଙ୍ଗରେ ପାଳନ କରାଯାଉଛି କିନ୍ତୁ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ସତ୍ୟବାଦୀର ସଂସ୍କୃତି ପ୍ରେମୀ ସଜ୍ଜନ ମଣ୍ଡଳୀ ଏହି ପରମ୍ପରାକୁ ବଜାୟ ରଖିଛନ୍ତି ଏବଂ ଯେଉଁ ଢଙ୍ଗରେ ଏ କାର୍ଯ୍ୟକ୍ରମ ଦେଖୁଛି ଏବଂ ଯେଉଁ ସଂଖ୍ୟାରେ ଲୋକମାନେ ଏହାକୁ ସମର୍ଥନ ଦେଉଛନ୍ତି ତାଙ୍କ ଉପସ୍ଥିତି ମାଧ୍ୟମରେ ଏହା ଯେକୌଣସି ସଂଗଠକମାନଙ୍କୁ ପ୍ରେରିତ କରିବ ଉତ୍ସାହିତ କରିବ ଆମ ଗଣତନ୍ତ୍ରରେ ଲୋକମାନଙ୍କୁ ସ୍ୱାଭାବିକ ଭାବରେ ସ୍ୱତଃପ୍ରୋତ ଭାବରେ ଏକାଠି କରିବାର ଗୋଟିଏ ଆବଶ୍ୟକତା ଅଛି ଏବଂ ଏହି ଉତ୍ସବ ଗୁଡ଼ିକ ଆମ ଭିତରେ ଥିବା ଲୁକାୟିତ ସାମର୍ଥ୍ୟକୁ ବାହାର କରି ଆଣିବାରେ ସହଯୋଗ ଦିଏ।